ବର୍ଷା ଅଭାବ ଯୋଗୁଁ ରାଜ୍ୟର 22ଟି ଜିଲ୍ଲାର ସ୍ଥିତି ସାଂଘାତିକ। ଜୁନ୍ 10ରୁ ଜୁଲାଇ 10 ମଧ୍ୟରେ କଳାହାଣ୍ଡିରେ ସବୁଠୁ କମ୍ ବର୍ଷା। କଳାହାଣ୍ଡି ଜିଲ୍ଲାରେ ସ୍ୱାଭାବିକଠାରୁ 66% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 13ଟି ଜିଲ୍ଲାରେ ସବୁଠୁ ଅଧିକ ନିଅଣ୍ଟିଆ ବର୍ଷା ଅନୁଭୂତ। 13ଟି ଜିଲ୍ଲାରେ 45%-55% କମ୍ ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁର, ଯାଜପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଟକରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା। ପୁରୀ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ନିଅଣ୍ଟିଆ ବର୍ଷା। ଜୁଲାଇ 10 ପର୍ଯ୍ୟନ୍ତ 346 ମିଲିମିଟର ବର୍ଷା ଆଶା ଥିବାବେଳେ 116 ମିଲିମିଟର ହୋଇଛି। କେବଳ ଦେବଗଡ଼ ଓ ସମ୍ବଲପୁରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଦେବଗଡ଼ରେ 17.5%, ସମ୍ବଲପୁରରେ 5.7% ଅଧିକ ବର୍ଷା।